ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆପଣଙ୍କୁ ଗୋଟେ ଜବରଦସ୍ତ ଅଫର୍ ଯେଉଁଟା ଆସିଛି ଗୋଟେ ୱେବସାଇଟ୍ ତରଫରୁ, ତ ସେଇ ଅଫର୍ ବିଷୟରେ ଆପଣଙ୍କୁ ଜଣାଇବି, ଯେଉଁ ଅଫର୍ ଦ୍ୱାରା କି ଆପଣ ଯଦି ନିଜର କିଛି ଫ୍ରି ଟାଇମ୍ ସେଥିରେ ସ୍ପେଣ୍ଡ କରୁଛନ୍ତି ତ ଆପଣ ବହୁତ ସାରା ଟଙ୍କା ଅର୍ନିଂ କରିପାରିବେ। ବହୁତ ଇଜି ମେଥଡ଼ ରହିଛି, ତ ଜାଣିବା ପାଇଁ ନିହାତି ଭାବରେ ଆପଣ ଏଇ ଭିଡ଼ିଓକୁ ଶେଷ ଯାଏଁ ଦେଖି ନିଅନ୍ତୁ, ତ କେଉଁଠି ବି ସ୍କିପ୍ କରିବେନି, ନିହାତି ଭାବରେ ଶେଷ ଯାଏଁ ଦେଖିନେବେ, ତ ଆପଣ ବହୁତ ଭଲ ଭାବରେ ସେ ଅଫର୍ ବିଷୟରେ ଜାଣିପାରିବେ ଏବଂ ସେ ଅଫର୍କୁ ୟୁଜ୍ କରିକି ବହୁତ ସାରା ଅର୍ନିଂ କରିପାରିବେ। ତ ଚାଲନ୍ତୁ ସିମ୍ପଲି ସେ ଅଫର୍ ବିଷୟରେ ଜାଣିନେବା। ତ ଫ୍ରେଣ୍ଡସ୍, ୱେବସାଇଟ୍ ଭିତରକୁ ଯିବାକୁ ହେଲେ ପ୍ରଥମେ ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପ୍ସନ୍କୁ ଯିବାକୁ ପଡ଼ିବ। ଡେସ୍କ୍ରିପ୍ସନ୍ରେ ମୁଁ ସେ ୱେବସାଇଟ୍ର ଲିଙ୍କ୍ ଦେଇଛି, ତ ଆପଣଙ୍କୁ ଏଥିରେ କୌଣସି ବି ଆପ୍ଲିକେସନ୍ ଡାଉନଲୋଡ଼୍ କରିବାର ଦରକାର ନାହିଁ, ବା ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ, ଡାଇରେକ୍ଟଲି ଆପଣ ସେ ୱେବସାଇଟ୍ ଭିତରକୁ ପହଞ୍ଚିଯିବେ। ତ ଯେମିତି ଆପଣ ଲିଙ୍କ୍ ଉପରେ କ୍ଲିକ୍ କରୁଛନ୍ତି ଆପଣଙ୍କ ସାମ୍ନାରେ ଏହିଭଳି ଇଣ୍ଟରଫେସ୍ ଶୋ କରିବ, ବା ସେଠି ଆପଣଙ୍କର ସାଇନ୍ ଅପ୍ର ଅପ୍ସନ୍ ଦେଖିବାକୁ ମିଳିଯିବ। ତ ଏଠି ସାଇନ୍ ଅପ୍ ନାଁ ଉପରେ କ୍ଲିକ୍ କରିବେ, ବା ଆପଣଙ୍କର ଏଠି ସାଇନ୍ ଅପ୍ ଲେଖା ହେଇଛି, ତ ଏଠି ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। ତ ଯେମିତି ଆପଣ ସାଇନ୍ ଅପ୍ ଉପରେ କ୍ଲିକ୍ କରୁଛନ୍ତି, ତ ଏଠି ଆପଣଙ୍କର ସାଇନ୍ ଅପ୍ ୱିଥ୍ ଗୁଗଲ୍ ଲେଖା ହେଇଛି, ତ ଆ ଉପରେ କ୍ଲିକ୍ କରିବେ। ତ ଆ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ନିଜର ଗୁଗଲ୍ ଆକାଉଣ୍ଟ ଶୋ କରିବ, ତ ତା ଉପରେ କ୍ଲିକ୍ କରି ଏଥିରେ ସାଇନ୍ ଅପ୍ ହେଇଯାଆନ୍ତୁ। ତ ଯେତେବେଳେ ଆପଣ ଏଠି ସାଇନ୍ ଅପ୍ ହେଇଯିବ, ତ ଏଠି ଆପଣ ଲେଖା ଆସିବ ଯେ କଂଗ୍ରାସ୍, ୟୁ ହାଭ୍ ୱାନ୍ ବଡ଼ ଦ ଜର୍ନି ଅଫ୍ ଫୁଲ୍ ରିୱାର୍ଡ଼ସ୍। ତ ଏଠି ସିମ୍ପଲି ଲେଖା ହେଇଛି ଯେଉଁ ଲେଟ୍ସ ଗେଟ୍ ଷ୍ଟାର୍ଟେଡ଼, ତ ଏଠି ଏହା ଉପରେ କ୍ଲିକ୍ କରିବେ। ତ ଆ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ଫୁଲ୍ ନେମ୍ ଦେଇସାରିଲା ପରେ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତ ଯେମିତି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛନ୍ତି, ତ ତା'ପରେ ଏଠି ଚୁଜ୍ ୱାଲେଟ୍ ଟୁ ରିଡିମ୍ର ଅପ୍ସନ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଆପଣ ଏଠି ପେଟିଏମ୍ରେ ନେବାକୁ ଚାହୁଁଛନ୍ତି, ତ ପେଟିଏମ୍ ଉପରେ କ୍ଲିକ୍ କରିବେ, ବା ଆପଣ ଯଦି ମୋବିକ୍ୱିକ୍ରେ ନେବାକୁ ଚାହୁଁଛନ୍ତି ଏଠି ମୋବିକ୍ୱିକ୍ରେ କ୍ଲିକ୍ କରିବେ। ତ ଏଠି ମୁଁ ସିମ୍ପଲି ପେଟିଏମ୍ ଉପରେ କ୍ଲିକ୍ କରିକି ଏଠି ଲିଙ୍କ୍ ୟୋର୍ ୱାଲେଟ୍ ଉପରେ କ୍ଲିକ୍ କରୁଛି, ତ ଲିଙ୍କ୍ ୟୋର୍ ୱାଲେଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ମୁଁ ନିଜର ପେଟିଏମ୍ ନମ୍ବର ଦେଉଛି। ତ ଏଠି ଆପଣ ନିଜର ପେଟିଏମ୍ ନମ୍ବର ଦେଇକରି ଏଠି ଲିଙ୍କ୍ ୟୋର୍ ୱାଲେଟ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କର ଏଠି ପେଟିଏମ୍ ଲିଙ୍କ୍ ହୋଇଯିବ। ତ ତା'ପରେ ଏଠି ଯେଉଁ ନମ୍ବର ଦେଇଥିବେ ପେଟିଏମ୍ ନମ୍ବର, ତ ସେଇ ନମ୍ବରଟି ଗୋଟେ ଓଟିପି ଯିବ, ତ ଏଠି ଓଟିପିଟିକୁ ପୁଟ୍ କରିକି ଏଠି ସିମ୍ପଲି ଯେଉଁ ଲେଖା ହେଇଛି ଭେରିଫାଏ ମୋବାଇଲ୍ ନମ୍ବର, ତ ତା'ପରେ କ୍ଲିକ୍ କରିବେ। ତ ତା'ପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ସିମ୍ପଲି ଭେରିଫାଏଡ଼୍ ହୋଇଯିବ। ତ ତା'ପରେ ଏଠି ଆପଣଙ୍କର ଆସିଯିବ ଯେ ଆପଣ ଏଠି 50 ଟଙ୍କା ଅନଲକ୍ କରିବା ପାଇଁ କିଛି ଏଠି ସିମ୍ପୁଲ୍ ମେଥଡ଼ ଏଠି ଫଲୋ କରୁଛନ୍ତି, ତ ଆପଣ ଏଠି 50 ଟଙ୍କା ଅନଲକ୍ କରିପାରିବେ, ମାନେ ଆପଣଙ୍କର 50 ଟଙ୍କା ଆକାଉଣ୍ଟରେ ସିମ୍ପଲି ଆଡ଼୍ ହୋଇଯିବ। ତ ଏଠି ଯେଉଁ ଲେଖା ହେଇଛି ସିମ୍ପଲି ଲେଟ୍ସ ଷ୍ଟାର୍ଟେଡ଼୍ ଅନଲକିଂ ଇଟ୍, ତ ଆ ଉପରେ କ୍ଲିକ୍ କରିବେ। ତ ଆ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣ ନିଜର ମେଲ୍ ଆଇ ଡି ଦେବେ, ତ ଏଠି ମେଲ୍ ଆଇ ଡି ଦେଇସାରିଲା ପରେ ଏଠି ସେଣ୍ଡ ମି କନଫର୍ମେସନ୍ ମେଲ୍ ଉପରେ କ୍ଲିକ୍ କରିବେ। ତ ଏଠି ତା'ପରେ ଏଠି ଆପଣ ସାମ୍ନାରେ ଏହିଭଳି ଇଣ୍ଟରଫେସ୍ ଶୋ କରିବ, ତ ଏଠି ବାସ୍ ୟେସ୍ ଆଇ ଆମ୍ ଇନ୍ ଯେଉଁ ଲେଖା ହେଇଛି, ତ ଆ ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣ ନିଜର ଯେଉଁ ଲେଖା ହେଇଛି ଏଣ୍ଟର୍ ୟୋର୍ ସିଟି, ତ ଏଠି ଆପଣ ଯେକୌଣସି ବି ସିଟି ଦେଇପାରିବେ, ଏଠି ଭୁବନେଶ୍ୱର ହଉ ବା ଆପଣଙ୍କର କଟକ, ଯେକୌଣସି ସିଟି ଦେଇଦିଅନ୍ତୁ। ଏଠି ମୁଁ ଭୁବନେଶ୍ୱର ଦେଇକରି ଏଠି ସିମ୍ପଲି ଆଡ୍ ଲୋକେସନ୍ ଟୁ ଅନଲକ୍ ଟୁଲ୍ ଯେଉଁ ଲେଖା ହେଇଛି ଆପ୍ରେ କ୍ଲିକ୍ କରୁଛି, ତ ଆପ୍ରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପଚାରିବ। ତ ଏଠି ଆପଣ ଯାହା ବି ସବୁ ଏଣ୍ଟ୍ରି କରୁଛନ୍ତି ଆପଣଙ୍କର ଏଠି ତଳେ ପଇସା ଅନଲକ୍ ହୋଇଚାଲୁଛି, ଯେମିତି ଦେଖିବା ତ ଏଠି ଯଦି ମୁଁ ଡେଟ୍ ଅଫ୍ ବାର୍ଥ ପୁଟ୍ କରୁଛି, ତ ଏଠି ମୋର 2 ଟଙ୍କା ଅନଲକ୍ ହୋଇଯିବ। ସେମିତି ପୂର୍ବରୁ ଯେଉଁ ମୁଁ ସିଟି ପୁଟ୍ କରିଥିଲି, ସିଟି ମଧ୍ୟ ମୋର 2 ଟଙ୍କା ଅନଲକ୍ ହୋଇଯାଇଥିଲା। ତ ଏଠି ମୁଁ ସିମ୍ପଲି ଡେଟ୍ ଅଫ୍ ବାର୍ଥ ପୁଟ୍ କରିକି ଅନଲକ୍ 2 ଉପରେ କ୍ଲିକ୍ କରୁଛି, ତ ଏଠି ମୋର ଡେଟ୍ ଅଫ୍ ବାର୍ଥ ମଧ୍ୟ ସକ୍ସେସଫୁଲି ଆପ୍ଲାଏଡ଼୍ ହୋଇଗଲା। ତ ତା'ପରେ ସେମିତି ଆପଣଙ୍କର ଜେଣ୍ଡର ଯଦି ପୁଟ୍ କରୁଛନ୍ତି ମେଲ୍ କିମ୍ବା ଫିମେଲ୍, ଏବଂ ତା'ପରେ ଏଠି ଆପଣ ଆହୁରି 1 ଟଙ୍କା ମଧ୍ୟ ଅନଲକ୍ ହୋଇଯିବ। ତ ଏଠି ମେଲ୍ କିମ୍ବା ଫିମେଲ୍ ଉପରେ କ୍ଲିକ୍ କରିକି ଆଡ୍ ଜେଣ୍ଡର ଅନଲକ୍ 1 ଉପରେ କ୍ଲିକ୍ କରିବେ। ତ ତା'ପରେ ଆପଣ ସେମାନେ ଏହିଭଳି ଇଣ୍ଟରଫେସ୍ ଶୋ କରିବ, ତ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ସିମ୍ପଲି ଗ୍ରେଟ୍ ଥ୍ୟାଙ୍କସ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କର ଏଠି ଲଗ୍ଇନ୍ ସକ୍ସେସଫୁଲ୍ ହୋଇଯିବ। ତ ତା'ପରେ ଫ୍ରେଣ୍ଡସ୍, ଏହିଭଳି ଇଣ୍ଟରଫେସ୍ ଆପଣ ସେମାନେ ଶୋ କରିବ। ତ ଏଠି ଯେଉଁ ଲେଖା ହେଇଛି 8 ways to ଅର୍ନ ଫ୍ରି ପେଟିଏମ୍ କ୍ୟାଶ୍, ଏଠି ଆପଣଙ୍କୁ 8ଟା ବାଟ ମିଳିଯିବ ଅର୍ନିଂ କରିବା ପାଇଁ। ଏଠି ଯେମିତିକି ଗେମ୍ସ ସବୁ ଚାଲିଛି, ଗେମ୍ସ ଖେଳିକି ଅର୍ନ କରିପାରିବେ ଆପଣ ଫ୍ରି ଗେମ୍ ଯେଉଁ ରହିଛି ସବୁ, ଆପଣଙ୍କୁ କିଛି ପଇସା ବି ଦରକାର ନାହିଁ, ଆପଣ କେବଳ ଲକ୍ ଆପଣଙ୍କର ଯଦି ଭଲ ଥିବ ତ ଆପଣ ଏଠି ଅର୍ନିଂ କରିପାରିବେ। ତା'ପରେ ଏଠି ଯେଉଁ କଣ୍ଟେଷ୍ଟ ସବୁ ଚାଲିଛି, କଣ୍ଟେଷ୍ଟ ସବୁ କ୍ଲିକ୍ କରିକି ଆପଣ ଏଠି ଅର୍ନିଂ କରିପାରିବେ, ତା'ପରେ ରେଫର୍ କରିକି ଅର୍ନ କରିପାରିବେ, ତା'ପରେ ଏଠି ପଜଲ୍ ଏଠି ଆପଣ ଗେମ୍ ଖେଳିକି ତା ଦ୍ୱାରା ଅର୍ନିଂ କରିପାରିବେ, ବା ଆପଣ ଏଠି ପୋଷ୍ଟ ଏବଂ କିଛି ପୋଷ୍ଟ କରୁଛନ୍ତି, ଏଠି ଆପଣଙ୍କ ପୋଷ୍ଟକୁ କିଏ ଯଦି ଭ୍ୟୁ କରୁଛି ତା ଦ୍ୱାରା ଆପଣଙ୍କର ଅର୍ନିଂ ହୋଇଯିବ। ତ ଏମିତି ବହୁତ ସାରା ମେଥଡ଼ ରହିଛି ଏଠି ଅର୍ନିଂ କରିବା। ତ ଏଠି ମୁଁ ଗୋଟେ କରି କହିଦେଉଛି, ତ ଏଠି ସିମ୍ପଲି ଗେମ୍ସ ଉପରେ କ୍ଲିକ୍ କଲି, ଗେମ୍ସ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଯେମିତି ଦେଖିବା ଥିବେ ଏଠି ମୁଁ କାଟିଦେଉଛି ଏଇଟା ସିମ୍ପଲି। ତ ଏଠି ଆପଣ ଦେଖିବା ତେବେ ବହୁତ ସାରା ଗେମ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ, ଯେମିତିକି ସ୍ପିନ୍ ଦ ହ୍ୱିଲ୍, ଯଦି ମୁଁ ପ୍ଲେ ନା ଉପରେ କ୍ଲିକ୍ କରିକି ଏଇଟାକୁ ସିମ୍ପଲି ସ୍ପିନ୍ କରୁଛି, ଏଠି ଆପଣ ଯେକୌଣସି ଗୋଟେ ନମ୍ବର ଚୁଜ୍ କରିବେ, ଆପଣଙ୍କର ଯଦି ସେଇ ନମ୍ବରଟି ସ୍ପିନ୍ ହୋଇକରି ସେଇଠି ଅଟକିବ ତ ଆପଣଙ୍କୁ ତା ଦ୍ୱାରା ଅର୍ନିଂ ହୋଇଯିବ। ତର ତ ମୁଁ ଏଠି 4 ନମ୍ବର ଉପରେ କ୍ଲିକ୍ କରିକି ଏଠି ସିମ୍ପଲି ମୁଁ ସ୍ପିନ୍ କରୁଛି, ତ ସ୍ପିନ୍ ହ୍ୱିଲ୍ ଉପରେ କ୍ଲିକ୍ କଲି, ତ ସ୍ପିନ୍ ଉପରେ କ୍ଲିକ୍ କରିସାରିଲା ପରେ ଯଦି ସେଇଟା 4 ନମ୍ବର ଯାଇକରି ୱେଟ୍ ରହିବ ଯଦି, ତ ଏଠି ଆପଣଙ୍କର ଅର୍ନିଂ ହୋଇଯିବ। ତ ଏଠି ଦେଖିବାର ଯେମିତିକି ସେଇଟା ଯାଇକରି
ପାଞ୍ଚ ଉପରେ ଆଉ ଜଷ୍ଟ ଟିକେ ନାକୁ ଥିଲା, ଯଦି ଚାରି ଉପରେ ରହିଯାଇଥାନ୍ତା ତ ଏଠି ମୋର ଯେତିକି କିଛି ବାଲାନ୍ସ ଥିଲା ତ ସେଇଟାକୁ ମୋତେ ମିଳିଯାଇଥାନ୍ତା। ତ ଏମିତି ଆପଣ ପ୍ଲିଜ୍ ପ୍ଲେ ଏଗେନ୍ କରିକି ମଧ୍ୟ ଆପଣ ବାରମ୍ବାର ତାକୁ ଖେଳିପାରିବେ। ଯଦି ଆପଣଙ୍କର ସେହି ନମ୍ବର୍ରେ ଯାଇକରି ରହିଯାଉଛି ତ ଆପଣଙ୍କର ଇୟର୍ନିଂ ହୋଇଯିବ, ସେ କିଛି ଆପଣଙ୍କୁ ପଇସା ଦେଇଥାଏ, ପାଞ୍ଚ ଟଙ୍କା ଆଉ ଦଶ ଟଙ୍କା ଆଉ ଆପଣଙ୍କୁ ଦେଇଥାଏ। ତ ଏମିତି ଆପଣ ପ୍ଲେ ଇୟର୍ନ ମଧ୍ୟ କରିପାରିବେ। ତା ସହିତ ଆପଣ ଯଦି ଅଲଗା କିଛି ଗେମ୍ ଖେଳିବାକୁ ଚାହୁଁଛନ୍ତି, ଯେମିତିକି ଧରନ୍ତୁ ମୁଁ ଲୁଡ଼ୋ ଗେମ୍ ଟିକେ ଏଇଟା ଇଏ କରୁଛି, ସେମିତି ଆପଣଙ୍କର ଲକ୍ ଉପରେ ଡିପେଣ୍ଡ କରେ। ଆପଣ ଯେଉଁ ନମ୍ବର ଚୁଜ୍ କରିଥିବେ ଯଦି ସେଇ ନମ୍ବରଟି ଉଠିଯିବ ତ ଆପଣଙ୍କର ସେ ଯାହା ବି ପଇସା କିଛି ଥିବ ତ ଆପଣଙ୍କର ଇୟର୍ନିଂ ହେଇଯିବ। ଧରନ୍ତୁ ମୁଁ ଏଇଠି ମୁଁ ଆଉ ଥରେ ଚାରି ଉପରେ ମୁଁ କ୍ଲିକ୍ କରୁଛି, ଚାରି ଉପରେ କ୍ଲିକ୍ କରିସାରିଲା ପରେ ଥ୍ରୁ ଡାଇସ୍ ଉପରେ କ୍ଲିକ୍ କଲି। ତ ଡାଇସ୍ ଉପରେ କ୍ଲିକ୍ କରିସାରିଲା ପରେ ଯଦି ଚାରି ନମ୍ବର କେଉଁ ଡାଇସ୍ରେ ବି ଆସୁଛି ତ ମୋର ସେଠି ଇୟର୍ନିଂ ହେଇଯିବ। ତ ଦେଖିପାରିଥିବେ ଏଠି ଦୁଇଟାକ ଡାଇସ୍ରେ ଦୁଇ ଦୁଇ ଉଠିଲା, ତ ଯଦି ଚାରି ଯେକୌଣସିରେ ଗୋଟେ ଉଠିଥାନ୍ତା ତ ଏଇଠି ଦେଖିପାରିଥିବେ ମୋର ଦୁଇ ଦୁଇ ମିଶିକି ଆସିଲା। ଯଦି ଆପଣଙ୍କର ମିଶିକି ସେତିକି ନମ୍ବର ଆସୁଛି ତ ଏଇଠି ଦେଖିବାର୍ଥିବେ ମୋର ମଧ୍ୟ କିଛି ଆପଣଙ୍କୁ ଆମାଉଣ୍ଟ ମିଳିଯିବ। ତ ଫ୍ରେଣ୍ଡସ୍, ପୁରା ଇଣ୍ଟରେଷ୍ଟିଂ ୱେବସାଇଟ୍, ଆପଣ ନିଜେ ଥରେ ଭିଜିଟ୍ କରନ୍ତୁ ୱେବସାଇଟ୍କୁ, ବଢ଼ିଆ ଲାଗିବ ଆପଣଙ୍କୁ ଏବଂ ଆପଣଙ୍କୁ 100% ପଇସା ଦେଇଥାଏ ପଇସା ଦେବ ୱେବସାଇଟ୍ଟି। ତ ତାପରେ ଏଠି କଣ୍ଟେଷ୍ଟ ଉପରେ କ୍ଲିକ୍ କରିବେ, ଆପଣ ମଧ୍ୟ କଣ୍ଟେଷ୍ଟ ସବୁ ଜଏନ୍ କରିକି ଅର୍ନିଂ କରିପାରିବେ। ତାପରେ ଏଠି ରେଫର୍ ଆଣ୍ଡ ଇୟର୍ନ ଉପରେ କ୍ଲିକ୍ କରିକି ଆପଣ ମଧ୍ୟ ସାଙ୍ଗମାନଙ୍କୁ ଇନଭାଇଟ୍ କରିପାରିବେ, ପର ରେଫର୍ ଆପଣଙ୍କୁ 5 ଟଙ୍କା ମିଳିଯିବ। ତ ତାପରେ ଏଠି ଯେଉଁ ଲେଖା ହେଇଛି ପୋଷ୍ଟ ଆଣ୍ଡ ଇୟର୍ନ, ଏଠି ଆପଣ ଯଦି କିଛି ବି ପୋଷ୍ଟ କରୁଛନ୍ତି ଆପଣ ଏବଂ ସେ ପୋଷ୍ଟକୁ କିଏ ଯଦି ଭ୍ୟୁ କରୁଛି, ଜଣେ ବି କିଏ ଭ୍ୟୁ କଲା, ତାଦ୍ୱାରା ଆପଣ ମଧ୍ୟ ଇୟର୍ନିଂ କରିପାରିବେ। ତ ତାପରେ ଏଠି ମୁଁ ରିଡିମ୍ କରିବାକୁ ଚାହୁଁଥିଲି, ଏଠି ସିମ୍ପଲି 3 ଲାଇନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ରିଡିମ୍ ଅପ୍ସନ୍ ଉପରେ କ୍ଲିକ୍ କରିବେ। ରିଡିମ୍ ଅପ୍ସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ ଆପଣଙ୍କର ମିନିମମ୍ ରିଡିମ୍ ରହୁଛି ମାତ୍ର 50 ଟଙ୍କା। ତ ଏଠି ଆପଣ ପ୍ରତିଦିନ ଯଦି କିଛି ଗେମ୍ ଖେଳୁଛନ୍ତି ତ ତାଦ୍ୱାରା ଆପଣଙ୍କର ଏଠି ବହୁତ ସାରା ଇୟର୍ନିଂ କରିପାରିବେ। ତ ଏଠି ତାପରେ ଯେତେବେଳେ ଆପଣଙ୍କର 50 ଟଙ୍କା ହୋଇଯାଉଛି ତ ଏଠି ସିମ୍ପଲି ରିଡିମ୍ ଲଗାଇ ପାରିବେ, ତ ଆପଣଙ୍କୁ ନିହାତି ଭାବରେ ପଇସା ମିଳିଯିବ ଆପଣଙ୍କ ପେଟିଏମ୍ ୱାଲେଟ୍ରେ। ତ ଫ୍ରେଣ୍ଡ, ଜଲ୍ଦି ଜଲ୍ଦି ଏଇ ଭିଡ଼ିଓର ଡେସ୍କ୍ରିପ୍ସନ୍କୁ ଯାଆନ୍ତୁ ଏବଂ ସେ ୱେବସାଇଟ୍ରେ ଲଗ୍ଇନ୍ କରି ଆପଣ ଗେମ୍ ଖେଳି ଚାଲନ୍ତୁ ଏବଂ ଆପଣ ଇୟର୍ନିଂ କରିଚାଲନ୍ତୁ। ତ ବାସ୍ ଏତିକି ଥିଲା ଯେ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ।